ତ ଏ ହେଉଛି ବାବାଙ୍କର ଚନ୍ଦନ ଲାଗିଛନ୍ତି ଦେଖନ୍ତୁ ମୁଣ୍ଡରେ କେମିତି ତ ବହୁତ ଡିଜାଇନରେ ମାନେ କରୁଛନ୍ତି ଚନ୍ଦନ ଲାଗି ତ ଆଉ ଏକ ଡିଜାଇନରେ ଆଜି ଆସିଥିଲୁ ତ ଆଉ ଏକ ଡିଜାଇନରେ ଲାଗିଗଲେ ଚନ୍ଦନ ତ ଡେଲି ଆସୁଛୁ ତ ସେଇ ଚନ୍ଦନ ଯେଉଁ ଦେଉଛନ୍ତି ଭାଇ ଯେଉଁ ନନା ତ ସେ ଆମ ସାଙ୍ଗରେ ପୁରା ଦୋସ୍ତ ହୋଇଗଲାଣି ତ ସେଥିପାଇଁ ସେ ଆଉ ଏକ ଡିଜାଇନରେ ଆଜି ତିଆରି କରିଛନ୍ତି ମୁଣ୍ଡରେ ଦେଖନ୍ତୁ କେତେ କେମିତି ହେଇଛି ଆପଣମାନେ କୁହନ୍ତୁ ତ ବାବା ଆପଣ ମଣିଙ୍କର ଆଜି ଆସିଥିଲୁ ସନ୍ଧ୍ୟା ସମୟରେ ବୁଲାବୁଲି କରିବା ପାଇଁ ତ ଏବେ ଟିକେ ବୁଲାବୁଲି କରୁଛୁ ଆଜି ମାନେ ମନ୍ଦିରରେ ଲୋକ ନାହିଁ ପୁରା ଫାଙ୍କା ରହିଛି ଭକ୍ତ ପୁରା ଫାଙ୍କା ରହିଛି ତ ସେଥିପାଇଁ ମନ୍ଦିର ଭିତରେ ଭିଡ଼ିଓ ସୁଟ୍ କଲେ ମନା କରୁଛନ୍ତି ତ ସେଥିପାଇଁ ଆସିକରି ବାହାରେ ପୋଖରୀ ପଟରେ ଯେଉଁଠି ଶିବ ବିବାହ ମାନେ ବ୍ୟାକ୍ଗ୍ରାଉଣ୍ଡ ରହିଛି ତ ସେପଟରେ ଆସିକରି ଭିଡ଼ିଓଟା ସୁଟ୍ କରୁଛୁ ତ ସେପଟରେ ଭାଇ ଚନ୍ଦନ ଦେଲେ ଯେଉଁ ନନା ତ ସେ ପୁରା ଦୋସ୍ତ ହୋଇଗଲାଣି ଆମ ସାଙ୍ଗରେ ତ ସେଥିପାଇଁ ସେ ଆଉ ଏକ କହିଲା ମୁଁ ଆଉ ଗୋଟେ ଡିଜାଇନରେ ଆଜି କରିବି ଦେଖନ୍ତୁ କେମିତି ହେଇଛି ତ ନିହାତି କମେଣ୍ଟ କରିବେ ତ ପ୍ରତ୍ୟେକ ଦିନ ମାନେ ଚନ୍ଦନ ଦିଅନ୍ତି ବହୁତ ଅଲଗା ଅଲଗା ଡିଜାଇନରେ ଦିଅନ୍ତି ଆଜି ବାବାଙ୍କର ଆଖି ତିଆରି ହେଇଛି ମୁଣ୍ଡରେ କେମିତି ହେଇଛି କୁହନ୍ତୁ ବାବା ଆଖଣ୍ଡମଣି ତ ବହୁତ ନାଁ ରହିଛି ବାବାଙ୍କର ତ ମୁଁ ବି ଡେଲି ଆସୁଛି ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ ତ ଏବେ ଯେପର୍ଯ୍ୟନ୍ତ ମୁଁ ରହିଛି ତ ସେ ପର୍ଯ୍ୟନ୍ତ ମୁଁ ଡେଲି ଆସୁଛି ସକାଳୁ ଆସୁଛୁ ସନ୍ଧ୍ୟାବେଳେ ବି ଆସୁଛୁ ତ ସେଥିପାଇଁ ସମସ୍ତ ସାଙ୍ଗରେ ଚିହ୍ନା ହୋଇଯାଇଛି ତ ମାନେ ଭଲ ସମ୍ପର୍କଟେ ହୋଇଯାଇଛି ସାଙ୍ଗ ଭଳିଆ ହୋଇଯାଇଛି ତ ଏବେ ମନ୍ଦିର ଭିତରେ ଭିଡ଼ିଓଟା ସୁଟ୍ କରିବା କି ଦେଉନାହାନ୍ତି ଯେଉଁ ଅଛି ସୁରକ୍ଷା କର୍ମୀ ତ ସେ ଦେଉନାହାନ୍ତି କାହିଁକିନା ଯେତେବେଳେ ଭିଡ଼ ରହିବ ସେତେବେଳେ ଭିଡ଼ିଓ ସୁଟ୍ କଲେ ଚଳିବ ଏବେ ଫାଙ୍କା ରହିଛି ତ ସେଥିପାଇଁ ଦେଉନାହାନ୍ତି ତ ମୁଁ ଆସିକି ଏବେ ବାହାରେ ଛିଡ଼ା ହୋଇଛି ତ ଏଠି ବ୍ଲକ୍ଟା ତିଆରି କରୁଛି ତ ଦେଖନ୍ତୁ ଟିକେ ବୁଲାବୁଲି ବି ହୋଇଗଲାଣି ଆଉ ସବୁବେଳେ ଫାଙ୍କା ଦର୍ଶକ ନାହିଁ ଏ ଦର୍ଶକ ହେଉଛି ମାନେ ଭକ୍ତ ନାହାନ୍ତି ସନ୍ଧ୍ୟା ସମୟରେ ଯେଉଁ ଆଳତି ବି ହୁଏ ସେ ବି ଭକ୍ତ ନାହାନ୍ତି ଦୁଇ ଚାରି ଜଣ ରହିଛି ଯେଉଁ ପାଖରେ ଯେଉଁ ରହୁଛି ନନାଙ୍କର ମାନେ ରହିଛି ତ ସେମାନେ ବସିଛନ୍ତି ସେପଟେ ଭିତରେ ତ ଏପଟେ ଖାଲି ପୁରା ଫାଙ୍କା ଦେଖନ୍ତୁ କେହି ବି ନାହିଁ ତ ଡେଲି ରହନ୍ତି ଯାହା ବି ହେଲେ ବାହାରେ ମାନେ ଦର୍ଶକ କିଛି ଭକ୍ତମାନେ ରହନ୍ତି ତ ଆଜି ନାହିଁ କାହିଁକିନା ବର୍ଷା ଉପରେ ପଡ଼ୁଛି ଟିକେ ଟିକେ ତ ସକାଳୁ ବର୍ଷା ହୋଇଥିଲା ତ ସେଥିପାଇଁ ଏବେ ଫାଙ୍କା ରହିଛି ଦର୍ଶକ ଭକ୍ତଙ୍କର ଫାଙ୍କା ରହିଛି ମେଘ ବି ଅଛି ତ ସେଥିପାଇଁ ବର୍ଷା ବି ଟିକେ ଟିକେ ଡାଳୁଛି ତ ସେଥିପାଇଁ ମାନେ ଭକ୍ତମାନେ ଆସୁନାହାନ୍ତି ଯେଉଁ ପାଖରେ ଯେଉଁ ଦୁଇ ଚାରି ଜଣ ରହିଛି ତ ସେମାନେ ଆସିକରି ବୁଲାବୁଲି କରୁଛନ୍ତି ତ ଅଲଗା ବାହାର ଭକ୍ତ ମାନେ ଆସିନି ଆଜି କମ୍ ଆସିଛି ସକାଳେ ଯେହେତୁ ଆଜି ଲଘୁଚାପ ବର୍ଷାଟା ରହିଥିଲା ତ ସେଥିପାଇଁ ଭକ୍ତ ଟିକେ କମ୍ ହୋଇଛି ଆଜି ତ ଚାଲିଛି ଟିକେ ବୁଲାବୁଲି ଚାଲନ୍ତୁ ଆଉ ଠାରେ ଯିବା ମନ୍ଦିର ଭିତରେ ବୁଲାବୁଲି କରିବା ଟିକେ ବୁଲାବୁଲି କରିକି ତା'ପରେ ଯିବା ଆଉ ଏବେ ଆଳତି ଚାଲିଛି ବାବାଙ୍କ ପାଖରେ ଆଳତି ଚାଲିଛି ତା'ପରେ ବାବାଙ୍କର ଦର୍ଶନ ମିଳିବ ତା'ପରେ ଯିବା ଆଉ ଡେଲି ଆସୁ ବାବାଙ୍କର ଆଳତି ଚାଲେ ତା'ପରେ ଦର୍ଶନ କରି ତା'ପରେ ଯାଉ ଚାଲନ୍ତୁ ଯିବା ଆଉ ତ ଚାଲନ୍ତୁ ଏଠି ଯିବା ମନ୍ଦିର ଭିତରକୁ ତ ଏଇଠି ଗେଟ୍ଟା ରହିଛି ଏଇଠୁ ଆପଣମାନଙ୍କୁ ଦେଖାଉଛି ତ ଦେଖନ୍ତୁ ଆଳତି ଚାଲିଛି ବାବାଙ୍କ ପାଖରେ ତ ଭକ୍ତ ନାହାନ୍ତି ପୁରା ଫାଙ୍କା ରହିଛି ଆଳତି ସମୟରେ ପୁରା ଫାଙ୍କା ରହିଛି ଭକ୍ତମାନେ ଯାହା ବି ହେଲେ ଭକ୍ତମାନେ କିଛି ରହନ୍ତି ବାବାଙ୍କ ପାଖରେ ଦର୍ଶନ କରିବାକୁ ତ ବର୍ଷା ହେଉଛି ତ ସେଥିପାଇଁ ଭକ୍ତ ଆସୁନି ବାବାଙ୍କ ପାଖକୁ ତ ଚାଲନ୍ତୁ ଯିବା ମନ୍ଦିର ଭିତରେ ବସିବା କ୍ୟାମେରାଟା ଏଠି ବନ୍ଦ କରିବାକୁ ପଡ଼ିବ ଏବେ ବାବାଙ୍କ ଦର୍ଶନ କରିସାରିଲେଣି ବାବାଙ୍କର ଯେଉଁ ରୂପ ସୁନାବେଶ ରୂପ ତ ଦର୍ଶନ କରିସାରିଲେଣି ବାବାଙ୍କ ଆଳତି ସରିଗଲାଣି ତ ଦର୍ଶନ କରିକି ବହୁତ ସୁନ୍ଦର ଲାଗିଲାଣି ବାବାଙ୍କ ପାଖରେ ଏତେ ସୁନ୍ଦର ମାନେ ବାବାଙ୍କର ଆଳତି ଯେଉଁ ବହୁତ ସୁନ୍ଦର ଲାଗିଲାଣି ବାବାଙ୍କୁ ଦେଖିକି ଦର୍ଶନ କରିକିରି ବହୁତ ସୁନ୍ଦର ବି ଦିଶୁଛନ୍ତି ବାବା ସୁନାବେଶରେ ତ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବାବା ଏଇ ସୁନାବେଶରେ ସଜେଇ ହୁଅନ୍ତି ତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ସନ୍ଧ୍ୟା ସମୟରେ ଆଉ ସକାଳେ ବାବାଙ୍କର ଲିଙ୍ଗ ରୂପରେ ମାନେ ଦର୍ଶନ ଦିଅନ୍ତି ଆଉ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ପରେ ବାବା ସୁନାବେଶରେ ମାନେ ଦର୍ଶନ ଦିଅନ୍ତି ମାନେ ଦର୍ଶକଙ୍କୁ ବା ଭକ୍ତଙ୍କୁ ତ ମୁଁ ବି ଦର୍ଶନ କରିସାରିଲିଣି ବାବାଙ୍କର ସୁନାବେଶ ବହୁତ ସୁନ୍ଦର ଦିଶିଲାଣି ବାବା ତ ସେପଟେ ସନ୍ଧ୍ୟା ଆଳତି ସରିଗଲାଣି ଗେଟ୍ ଏବେ ଖୋଲା ଗଲାଣି ତ ଦର୍ଶନ କରିପାରିବେ ଭକ୍ତମାନେ ତା'ପରେ 10:00 ପରେ ପୁଣି ବନ୍ଦ ରହିବ ପୁଣି 3:00 ସମୟରେ ପୁଣି ଖୋଲା ରହିବ ବାବାଙ୍କର ଦର୍ଶନ କରିପାରିବେ ତ ନନା କହୁଥିଲେ ମୁଁ ମାନେ ମୁଁ କହୁନି ନନା ହିଁ କହୁଥିଲେ ତ ଏବେ ସନ୍ଧ୍ୟା ଆଳତି 8:00 ସମୟରେ ସରିଗଲାଣି ଏବେ ଦର୍ଶନ ଦେବେ 10:00 ପର୍ଯ୍ୟନ୍ତ ବାବା ତା'ପରେ ବନ୍ଦ ରହିବ ମନ୍ଦିର ତା'ପରେ ପୁଣି ଖୋଲା ରହିବ 3:00 ବେଳୁ ଖୋଲା ରହିବ ପୁଣି ସକାଳ ଯାଏ ତା'ପରେ ରାତିରେ 10:00 ପରେ ପୁଣି ବନ୍ଦ ରହିବ ତ ଚାଲନ୍ତୁ ଯିବା ଆଉ ବାବାଙ୍କର ଦର୍ଶନ ସରିଗଲାଣି ଏବେ ଯିବା ତ ଏବେ ବାବାଙ୍କର ତ ଦର୍ଶନ ହୋଇଗଲାଣି ତ ଏବେ ଯିବା ଯେଉଁଠି ରହୁଛୁ ତାଙ୍କ ଘରକୁ ଯିବା
ତ ମୋତେ ଡେଲି ଆସିବା ପାଇଁ ମନ୍ଦିର ବହୁତ ଭଲ ଲାଗେ। ସନ୍ଧ୍ୟା ସମୟରେ ବାବାଙ୍କର ଆଳତି ଚାଲେ ତ ବାବାଙ୍କ ଦର୍ଶନ ମିଳେ। ତ ମାର୍କେଟ ବି ରହିଛି ପାଖରେ ତ ମାର୍କେଟରେ ବୁଲାବୁଲି ସେତେ ଭଲ ଲାଗୁନି କିନ୍ତୁ ମନ୍ଦିରରେ ମୋତେ ସଦାବେଳେ ଭଲ ଲାଗେ। ଛାଡ଼ିକି ଯିବା ପାଇଁ ମାନେ ଇଚ୍ଛା ହେଉନି ଜମା। ସେଥିପାଇଁ ମୁଁ ସକାଳେ ହଉ ସନ୍ଧ୍ୟାବେଳେ ଯେତେବେଳେ ଟାଇମ୍ ପାଏ ତ ମୁଁ ପଳେଇ ଆସେ ବାବାଙ୍କ ମାନେ ମନ୍ଦିରକୁ ଦର୍ଶନ କରିବା ପାଇଁ। ବାବାଙ୍କ ଏପଟରେ ବାବାଙ୍କର ମାନେ ଏବେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ, ସେପଟେ ଦର୍ଶନ କରୁଛନ୍ତି ଭକ୍ତମାନେ, ବାବା ସୁନାବେଶରେ ମାନେ ଦର୍ଶନ ଦେଉଛନ୍ତି। ତ ମୁଁ ଏବେ ଟିକେ ବୁଲାବୁଲି କରୁଛି, ତ ଯିବା କହିଥିଲି ତ ଟିକେ ରହିଗଲି, ତ ଆଉ ଟିକେ ପରେ ଯିବା ଆଉ। ତ ମାର୍କେଟ ଫାର୍କେଟ ଟିକେ ବୁଲାବୁଲି ସେତେଟା ଭଲ ଲାଗୁନି ଯେହେତୁ ବାବାଙ୍କର ଏତେ ମହିମା ରହିଛି ତ ମନ୍ଦିର, ସେଥିପାଇଁ ମୁଁ ପଳେଇ ଆସେ ସଦାବେଳେ ସକାଳେ ହଉ ସନ୍ଧ୍ୟାବେଳେ। ତ ଆପଣମାନେ ନିହାତି ଦେଖିଥିବେ, ଯେତେ ଗୁଡ଼ା ବ୍ଲଗ୍ ଦେଖିଛନ୍ତି ଆପଣମାନେ ତ ଏଇ ବାବାଙ୍କ ମନ୍ଦିରରେ ବ୍ଲଗ୍ ଦେଖିଛନ୍ତି। ତ ମାର୍କେଟରେ ବ୍ଲଗ୍ ମାନେ ଯିବା ସମୟରେ ଦେଖିଥିବେ, ଆସିବା ସମୟରେ ଦେଖିଥିବେ, ଆଉ ଅଲଗା ସମୟରେ କିଛି ଦେଖିନଥିବେ, କିଣାକିଣି ହଉ ମାନେ ଭଲ ମନ୍ଦ ହଉ କିଛି ଦେଖିନଥିବେ, ତ ଯାହା ବି ଦେଖିଛନ୍ତି ବାବାଙ୍କର ମନ୍ଦିର ବିଷୟରେ ଆପଣମାନେ ଦେଖିଛନ୍ତି, ତ ଯାହା ବି ହଉ ତ କେମିତି ଲାଗୁଛନ୍ତି ଆପଣମାନେ ନିହାତି କମେଣ୍ଟ କରିବେ। ଠିକ୍ ଅଛି, ଏବେ ବାବାଙ୍କର ଦର୍ଶନ ସରିଗଲାଣି ତ ଚାଲନ୍ତୁ ଏବେ ଯିବା। ବହୁତ ମାନେ ରାତି ବି ହେଇଗଲାଣି, 9:00 କାଛାକାଛି ହେଇଯିବ। ତ ଏଇ ଲାଇଟ୍ଟା ଗେଟ୍ରେ ଲାଗିଛି ମାନେ ମୋତେ ବହୁତ ପସନ୍ଦ ଲାଗୁଛି ବାବାଙ୍କର, ସବୁ ଯେଉଁଠି ପଡ଼ିଛି ଫୁଲ ଦେଖାହେଉଛି କେମିତି ବହୁତ ସୁନ୍ଦର ଲାଗୁଛି, ସବୁ ଚାରିପଟେ ପଡ଼ିଛି ଏମିତି ଲାଇଟ୍ ଲଗେଇଛନ୍ତି। ତ ଚାଲନ୍ତୁ ଯିବା। ମାନେ ଯେତେବେଳେ ଦେଖିବେ ସକାଳେ ଦୋକାନ ସବୁ ଖୋଲା ରହିବ, ତ ସନ୍ଧ୍ୟା ସମୟରେ ସବୁ ଦୋକାନ ବନ୍ଦ, କାହିଁକିନା ଯେହେତୁ ଭକ୍ତ ଏବେ ଆସୁନାହାନ୍ତି ତ ସେଥିପାଇଁ ସନ୍ଧ୍ୟା ସମୟରେ ବନ୍ଦ, ଆଉ ସକାଳୁ 7:00 ଖୋଲା ରହିବ, ସନ୍ଧ୍ୟା 5:00-6:00 ଏମିତି ଖୋଲା ରହିବ। ଏବେ ଦେଖନ୍ତୁ ଦୋକାନପତ୍ର ସବୁ ବନ୍ଦ କରୁଛନ୍ତି, ଖାଲି ଖାଇବା ଦୋକାନ ଗୁଡ଼ା ଖୋଲା ରହିଛି, ଆଉ ଅଲଗା ଦୋକାନ ମାନେ ଯେଉଁ କିଣାକିଣି ଦୋକାନ ମାନେ ଭକ୍ତମାନେ ଯେଉଁ ଗୁଡ଼ା ଆସିକି କିଣାକିଣି କରନ୍ତି ସେସବୁ ଦୋକାନ ବନ୍ଦ, ଭୋଗ ଦୋକାନ ହେରିକା ବନ୍ଦ, ଖାଲି ଯେଉଁ ଖାଇବା ଦୋକାନ ହେରିକା ସେଗୁଡ଼ା ଖୋଲା ରହିଛି। ଏଇଠି ଗୋଟେ ରହିଛି ମନ୍ଦିର, ବାବା କହୁଛି ମା ପଟ୍ଟମଙ୍ଗଳା, ଏଇଠି ଛକ ପାଖରେ ଟିକେ ଟର୍ଣ୍ଣିଂ ରହିଛି, ସେଇଠି ରହିଛି ମନ୍ଦିର। ଏସବୁ ଯେଉଁ ଗଳି ସବୁ ଦେଖୁଛନ୍ତି ସେଇସବୁ ଗଳିରେ ମାନେ ରହିଛନ୍ତି ପୁରୋହିତ, ଯେଉଁ ନନା ମନ୍ଦିର ତ ସେମାନଙ୍କର ଘର, ତ ଯେଉଁ ଦୂରରୁ ଯେଉଁ ଭକ୍ତମାନେ ଆସନ୍ତି ଯେଉଁ ଏରିଆର ସେସବୁ ଭକ୍ତମାନେ ତାଙ୍କ ଘରେ ରହନ୍ତି। ଅନ୍ଧାର ହେଇଗଲାଣି ଦେଖାଯାଉନି, ଦେଖନ୍ତୁ ମାର୍କେଟଟା ଷ୍ଟାର୍ଟ ଆର୍ଏଡ଼ି ମାର୍କେଟ ବସ୍ ଷ୍ଟାଣ୍ଡ ଆଗକୁ ରହିଛି, ତ ଏଇଠୁ ସବୁ ଦୋକାନ ଖୋଲା ରହିଛି, ତ ସେ ଭିତରକୁ ରହିଛି ମାନେ ନନାଙ୍କର ଦୋକାନ, ସେଗୁଡ଼ା ସବୁ ବନ୍ଦ, ଏଗୁଡ଼ା ଦୋକାନ ସବୁ ଖୋଲା ରହିଛି, 9:00-10:00 ପରେ ବନ୍ଦ ରହିବ ଏଇଗୁଡ଼ା। ତ ଆଗକୁ ରହିଛି ବସ୍ ଷ୍ଟାଣ୍ଡ, ତ ଆମେ ଏଇଠୁ ଟିକେ ବାବାଙ୍କ ମନ୍ଦିରଠୁ ଏଇଠୁ ଟିକେ ଦୂରରେ ଆମେ ରହିଛୁ। ଏଇଠି ଅଛି ଦୋକାନ ଆଉ ପିଲାଙ୍କର ଖେଳନା ସବୁ। ତ ଏବେ ମନ୍ଦିର ଭିତରେ ଏଣ୍ଟ୍ରି କଲୁଣି, ତ ସକାଳୁ ସକାଳୁ ଭିଜୁଆଲ୍ ଟିକେ ଦେଖନ୍ତୁ ବାବାଙ୍କ ମନ୍ଦିର। ତ କାଲି ଶ୍ରାବଣ ଯାତ୍ରା ଯାଇଥିଲା ତ ମନ୍ଦିରରେ ବହୁତ ଭିଡ଼ ଥିଲା, ତ ଆଜି ମଙ୍ଗଳବାର ଆଜି ଭିଡ଼ ଟିକେ କମ୍ ରହିଛି, ତ ସକାଳୁ ସକାଳୁ ଆସିଛୁ ତ ସେଥିପାଇଁ ଟିକେ ଭିଡ଼ କମ୍ ରହିଛି, ତ ଧୀରେ ଧୀରେ ଭିଡ଼ ଲାଗି ରହିବ। ତ ଚାଲନ୍ତୁ ଏବେ ଆମେ ଯିବା ବାବାଙ୍କ ମନ୍ଦିରରେ ଦର୍ଶନ କରି ଭୋଗ ଭୋଗ ଦେବା, ତାପରେ ଯିବା ଘରକୁ, ଆଜି ପଳେଇବା, ସେଥିପାଇଁ ସକାଳୁ ସକାଳୁ ଆଜି ଆସିଛୁ ମନ୍ଦିର ଦର୍ଶନ କରିବା ପାଇଁ, ଆଜି ବାବାଙ୍କ ଦର୍ଶନ ମିଳିବ। ସେଠି ଆଣିଥିଲି ସେ ଆଜି ଦୀପଙ୍କର ଆମ ଶୁଭରାଜଗିରି, କ'ଣ ନାଁଟା ଶୁଭରାଜଗିରି, ଶୁଭରାଜ ଯିବା ମନ୍ଦିରକୁ ଆଚ୍ଛା ଏବେ ବୁଲାବୁଲି ସରିଗଲାଣି ମନ୍ଦିର, ତ ଏବେ ଆସିକି ଦୋକାନରେ ଟିକେ ବୁଲାବୁଲି ଚାଲିଛି, ଦୋକାନରେ ସବୁ ଜିନିଷପତ୍ର ଦେଖାଦେଖି ହେଉଛି, ତ ସାଇଙ୍କ ପାଇଁ ମୋତେ ନବା ଏଇ ବଜେଇବା ପାଇଁ ଚେକିଂ ଚାଲିଛି ଏବେ, କେଉଁଟା ନେଲେ ଭଲ ହେବ ଫାଟିବନି ଯେଉଁଟା ସେମିତି ଦିଅ, ଏମିତି ହାତରେ ବାଜିଲେ ବଜେଇବ ଆଉ ଗୋଟା ଭାବିଛି ଭଲ ସେଇଟା ଦିଏ ସେଇଟା ସେଇଟା ସେଇଟା।
ଏକଦମ ବ୍ୟାଗ୍ ଅଛି, ସେ ବ୍ୟାଗ୍ ଅଲଗା ବ୍ୟାଗ୍ କିଛି ଅଛି ଆଜ୍ଞା? ଫଟୋ ଧରୁ ତ ଦାଦା ଏବେ ବଜେଇ ବଜେଇ ଯାଉଛନ୍ତି, ଦେଖନ୍ତୁ ସାର୍ ଗଳେଇକି ଦୋକାନ ମାଗି ମାଗିକିରି ତ ସରିଗଲାଣି ବୁଲାବୁଲି ବାବା ଆଖଣ୍ଡମଣିଙ୍କ ପାଖରେ ଏବେ।